ନମସ୍କାର ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ମର ଆଣ୍ଡ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସମ୍ବିଧାନ। ଦର୍ଶକ ବନ୍ଧୁ, ଆପଣମାନେ ନାଲି ଟମାଟୋ ବିଷୟରେ ବହୁତ କଥା ଜାଣିଥିବେ। ତେବେ କଳା ଟମାଟୋ କ'ଣ, ଏହାର ଚାଷର ପଦ୍ଧତି, ଏହାର ବଜାରରେ ଥିବା ଚାହିଦା, ଔଷଧୀୟ ଗୁଣ ଇତ୍ୟାଦି ବିଷୟରେ ହୁଏତ ଆପଣମାନେ ବହୁତ କଥା ଜାଣିନଥିବେ। ତେଣୁ ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଏହିସବୁ ଟପିକ୍ ଗୁଡ଼ିକରେ ଫୁଲ୍ ଡିଟେଲ୍ସ ଦେବାକୁ ଚେଷ୍ଟା କରିବି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ୍ ଫାର୍ମର ଆଣ୍ଡ ଫାର୍ମିଂକୁ ନୂଆ ଆସିଥାନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ବି ଏହିଭଳି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଦର୍ଶକ ବନ୍ଧୁ, ବ୍ଲାକ୍ ଟମାଟୋରେ ବହୁତ ପ୍ରକାର ଔଷଧୀୟ ଗୁଣ ଥାଏ। ଯଦି ଆମେ ଏହାକୁ ଖାଉଛେ, ବିଶେଷ କରି ଡାଇବେଟିସ୍, କ୍ୟାନ୍ସର ଭଳି ବଡ଼ ବଡ଼ ରୋଗ ହେବାର ସମ୍ଭାବନା ବହୁ ପରିମାଣରେ କମିଯାଏ। ଏହିସବୁ ଗୁଣ ଯୋଗୁଁ ଓଡ଼ିଶାରେ ଏହାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଏହା ମାର୍କେଟରେ କିଲୋ ପିଛା ପାଖାପାଖି 80 ଟଙ୍କାରେ ବିକ୍ରି ହେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ବ୍ଲାକ୍ ଟମାଟୋର ଚାଷର ପଦ୍ଧତି ବିଷୟରେ ଜାଣିବା କି କିପରି ଏହାକୁ ଚାଷ କଲେ ଆମେ ଭଲ ଅମଳ ପାଇପାରିବା। ବ୍ଲାକ୍ ଟମାଟୋ ସାଧାରଣତଃ ସମସ୍ତ ଋତୁ ଓ ଜଳବାୟୁରେ ଚାଷ କରାଯାଇପାରିବ। ଏହା ପାଇଁ ବିଶେଷ ମାଟିର ମଧ୍ୟ ଆବଶ୍ୟକତା ନଥାଏ। ନର୍ମାଲ ନାଲି ଟମାଟୋ ହେଉଥିବା ଜମିରେ ଚାଷ କରାଯାଇପାରିବ, କିନ୍ତୁ ଆମକୁ କିଛି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯେପରିକି ଗଛ ଲଗାଇବା ପରେ ତା ପାଖରେ ଗୋଟିଏ ବାଡ଼ି ପୋତି ତାକୁ ସପୋର୍ଟ ଦେବାକୁ ପଡ଼ିଥାଏ, ନଚେତ୍ ଏହାର ଅମଳର ପରିମାଣ କମିଯାଇଥାଏ। ଏହାକୁ ବହୁତ ପରିମାଣରେ ସୂର୍ଯ୍ୟ କିରଣ ଓ ପାଣିର ଆବଶ୍ୟକତା ଥାଏ। ତେଣୁ ଏହାକୁ ପ୍ରତି 5 ଦିନରେ କିମ୍ବା ସପ୍ତାହକୁ ଥରେ ପାଣି ଦେବାକୁ ପଡ଼ିଥାଏ। ଏହି ଗଛରେ ସର୍ବମୋଟ ଦୁଇଟି କିମ୍ବା ତିନୋଟି ଶାଖା ରଖନ୍ତୁ ଓ ଅନ୍ୟକୁ କାଟି ଦିଅନ୍ତୁ, ଯାହାଦ୍ୱାରା ଗଛରେ ଟମାଟର ସାଇଜ୍ ବଡ଼ ହୋଇଥାଏ। ଏହି ବ୍ଲାକ୍ ଟମାଟୋକୁ ଆମେ ଗଛ ଲଗାଇବାର 110ରୁ 120 ଦିନ ମଧ୍ୟରେ ଅମଳ କରିଥାଉ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା କି ଆମେ ଏହାର ମଞ୍ଜିକୁ କେଉଁଠୁ କଲେକ୍ସନ୍ କରିପାରିବା କି ବା କେଉଁଠୁ ପାଇବା। ତେବେ ଦର୍ଶକ ବନ୍ଧୁ, ଆମେ ଏହାର ମଞ୍ଜିକୁ ଫ୍ଲିପକାର୍ଟ କିମ୍ବା ଆମାଜନରୁ ଅର୍ଡ଼ର କରିପାରିବା, ଯାହାଦ୍ୱାରା ଆମକୁ ସହଜରେ ଏହି ମଞ୍ଜିଟି ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ତା ଛଡ଼ା ଯଦି ଆପଣମାନଙ୍କ ମନରେ କିଛି ସନ୍ଦେହ ଥାଏ, ତେବେ ଆପଣମାନେ ଭିଡ଼ିଓର ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍ ଫାର୍ମର ଆଣ୍ଡ ଫାର୍ମିଂକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଧନ୍ୟବାଦ।